କାଶ୍ମୀରର ବିବାଦୀୟ ପ୍ରସଙ୍ଗ ଉପରେ ଇରାନ ମଧ୍ୟସ୍ଥତା କରିବା ପାଇଁ ଇଚ୍ଛା ପ୍ରକାଶ କରିଛି। ଏଥିପାଇଁ ଇରାନ ଭାରତ ଓ ପାକିସ୍ତାନକୁ ଜଣାଇଛି। ପାକିସ୍ତାନରେ ଇରାନର ରାଷ୍ଟ୍ରଦୂତ ମେହେଦୀ ହୋନର ଦୁସ୍ତ କହିଛନ୍ତି, ଭାରତ ଓ ପାକିସ୍ତାନ ମଧ୍ୟରେ ବଢ଼ୁଥିବା ଦୂରତ୍ୱ ତଥା ବିବାଦ ଏମାନଙ୍କ ପଡ଼ୋଶୀ ଦେଶ ଉପରେ ମଧ୍ୟ ପ୍ରଭାବ ପକାଉଛି। କ୍ଷେତ୍ରୀୟ ଶାନ୍ତି ସ୍ଥାପନା କରିବାକୁ ହେଲେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଘନିଷ୍ଠତା ହେବା ଆବଶ୍ୟକ। ଚାଇନା ଦ୍ୱାରା ନିର୍ମାଣ ହେଉଥିବା ସିପିଇସିକୁ ଇରାନର ରାଷ୍ଟ୍ରଦୂତ ସମର୍ଥନ ମଧ୍ୟ କରିଛନ୍ତି। ଏହା କ୍ଷେତ୍ରୀୟ ଦେଶମାନଙ୍କୁ ଏକଜୁଟ କରିବାରେ ଏକ ବଡ଼ ଭୂମିକା ତୁଲାଇବ ବୋଲି ସେ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି।